ଅଞ୍ଚଳ ଜନସଭା ମାରାଥନ ରୋଡ୍ ଶୋ। ଘର ଘର ବୁଲି ଭୋଟ ଭିକ୍ଷା କଲେ ବିଜେଡି ପ୍ରାର୍ଥୀ। ପ୍ରଚାର ଶେଷ ଦିନରେ କମ୍ପୁଛି ପଦମପୁର, ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର ସହ ରୋଡ୍ ଶୋ। ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ପଦମପୁର ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିବା ପରେ ପୁଣି ଥରେ ଆଜି ପଦମପୁରରେ ପ୍ରଚାର ମଇଦାନ ଓହ୍ଲାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ତ ବ୍ଲକ ଜଗଦଲପୁରଠାରେ ଆୟୋଜିତ ବିଶାଳ ଜନସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ପ୍ରଦୀପ ରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଧର୍ମେନ୍ଦ୍ର। ଏହାପରେ ପଦମପୁରରେ ମେଗା ରୋଡ୍ ଶୋରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ବିଚାର କରିବ, ତାର ଯୋଗ୍ୟ ପୁଅ, ତାର ଯୋଗ୍ୟ ପୁଅ କୁନା ରୋହିତକୁ ପଠାଇବ ନା ଆଉ କାହାକୁ ପଠାଇବ, ଇଏ ବିଚାର ପଦ୍ମପୁରର ମା ମାନେ କରିବେ, ପଦ୍ମପୁରର ଗୁରୁଜନ ମାନେ କରିବେ, ପଦ୍ମପୁରର ଯୁବକ ବନ୍ଧୁମାନେ କରିବେ, ପଦ୍ମପୁରର ଆଦିବାସୀ କରିବ, ଦଳିତ କରିବ, ପଛୁଆ ଜାତିର ଲୋକମାନେ କରିବେ, ଚାଷୀ କରିବ, ଏ ଅଞ୍ଚଳର ଦାଦନ ଖଟିବା ପାଇଁ ଯାଉଥିବା ନୌ ଯୁବକ କରିବ। ପରଦିନ ସନ୍ଧ୍ୟାରେ ସେ ଏମଏଲଏ ଆଉ ମନ୍ତ୍ରୀମାନେ ନବୀନ ପଟ୍ଟନାୟକ କେ ଖବର ଦେଲେ ଯେ ଆମେ ହତିଆର କାମ ନାଇଁ ଦେବାର ପଦମପୁର, ଯେନ୍ ମା କେ ଯେନ୍ ମାଉସୀ କେ ଭେଟୁଛୁ, ଯେନ୍ ଚାଷୀ କେ ଭେଟୁଛୁ, ସମସ୍ତେ କହୁଛନ୍ ଆମେ ତ ପଦମପୁର ଚିହ୍ନାରେ ଦବୁ, ଆମେ ତ ବିଜେପି କେ ଦବୁ ଭୋଟ, ଆମେ ତ ପଦମପୁର ଚିହ୍ନା କେ ଭୋଟ ଦେମୁ, କୁନା ପୁରୋହିତ କେ ଭୋଟ ଦେମୁ। ପ୍ରଚାର ଶେଷ ଦିନରେ ଝାରବନ୍ତ ଅଞ୍ଚଳରେ ବିଜେଡି ପକ୍ଷରୁ ବାଇକ୍ ରାଲି ସହ ବିଭିନ୍ନ ଗାଁରେ ବୁଲି ଭୋଟ ଭିକ୍ଷା କରିଥିଲେ ବର୍ଷା ସିଂ ପରିହା। ବିଜେଡି ତରଫରୁ ବଡ଼ କାର୍ଯ୍ୟକ୍ରମ ହୋଇନଥିବା ବେଳେ ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ବାଇକ୍ ରାଲି କରି ବିଜେଡି ନେତା ଅଜୟ ଦାସ, ରାଜେନ୍ଦ୍ର ଢୋଲକିଆ ବିଭିନ୍ନ ଅଞ୍ଚଳରେ ଭୋଟ ଭିକ୍ଷା କରିଥିଲେ। ସେପରି କଂଗ୍ରେସ ପକ୍ଷରୁ ଜୋରଦାର ହୋଇଥିଲା ପ୍ରଚାର। ଏତିକ ଆମେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାରୀ ଶକ୍ତିକେ ବଢ଼ାବାର ଲାଗି ଆମର ଓମେନ୍ ଏମ୍ପାୱାରମେଣ୍ଟ ଚେତା କରି ହେଇପାର ପାରବା ଏଇ ଅଞ୍ଚଳରେ ସେତାର ଗୁରୁ ଦାୟିତ୍ୱ ମୋ ରୂପରେ ଦେଇଛନ୍। ଯଦି ମୁଁ ଆଗେ ବଢ଼ିପାରୁଛେ ପଢ଼ିଲି କି ତା ଏଇଟା ସମସ୍ତେ ପଢ଼ିପାରିବେ। ଚାଷୀଙ୍କ ମୁଦ୍ଦା ରହିଲା, ବେକାରୀ ମୁଦ୍ଦା ରହିଲା, ଦରଦାମ ମୁଦ୍ଦା ରହିଲା, କାମ ପାଉନାହାନ୍ତି ଲୋକଙ୍କ ଦାଦନ ଶ୍ରମିକ କଥା ରହିଛି, ଇରିଗେସନ କଥା ରହିଲା, ନିଶ୍ଚିତ ଭାବରେ ବାଜିବ। ଏ ଯେଉଁ ଭୋଜି ଭାତ ଦେଇ ଲୋକେ ଭୋଟ ଦେଇଦେବେ, ପ୍ରଚାର ସରିଥିବା ବେଳେ ଭୋଟିଂ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତ୍ୟେକ ବୁଥରେ ଇଭିଏମ୍ ମେସିନ୍ ସହ ଗୋଟିଏ ପ୍ରିଜାଇଡିଂ ଅଫିସର, ତିନୋଟି ପୁଲିଂ ଅଫିସର ଓ ଜଣେ ଲେଖାଏଁ ପୋଲିସ ନିୟୋଜିତ କରାଯାଇଛି। ପୋଲିଂ ଟିମ୍ ପଦମପୁରରେ ପହଞ୍ଚି ପ୍ରଶାସନ ପକ୍ଷରୁ କରାଯାଇଥିବା 16 କାଉଣ୍ଟରରେ ନିଜ ନିଜ ସାମଗ୍ରୀ ସବୁ ସଂଗ୍ରହ କରି ନିଜ ନିଜ ବୁଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଚଳିତଥର ପଦମପୁର ଉପନିର୍ବାଚନ ଭୋଟ ସକାଳ 7 ଆରମ୍ଭ ହୋଇ ଅପରାହ୍ନ 4 ପର୍ଯ୍ୟନ୍ତ ଚାଲିବ ଆଉ ଏଥିପାଇଁ ମୋଟ 319 ବୁଥ କରାଯାଇଛି। 74 ବୁଥ ମାଓ ପ୍ରଭାବିତ ଅଞ୍ଚଳରେ ରହିଛି, 78 ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ମୋଟ 41 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। 50% ବୁଥରେ ହେବ ୱେଭ୍ କାଷ୍ଟିଂ, 98 ମାଇକ୍ରୋ ଅବଜରଭର ମୁତୟନ ହେବେ। ଆମର ପୋଲିଂ ପାର୍ଟି ଡିସ୍ପର୍ସାଲ ପାଇଁ 16 କାଉଣ୍ଟର କରାହେଇଛି ଏବଂ ଟ୍ରେନିଂ ପାଇଁ ମଧ୍ୟ କାଉଣ୍ଟର୍ସ କରାହେଇଛି। ଯଦି ଲାଷ୍ଟ ମିନିଟ୍ କାହାର ଡାଉଟ୍ ଅଛି ତାହେଲେ ପୋଲିଂ ପାର୍ଟି ସେଇଠି ଯାଇକି ବୁଝିପାରିବେ। 46 ପାର୍ଟିଜ୍ ଆମର ଯେଉଁଟା ଟ୍ରାନ୍ଜିଟ୍ରେ ଆଜି ରହିବ, ବିକଜ୍ ସେମାନେ ନକ୍ସଲ ଏରିଆସ୍କୁ ଯିବେ, ସେଇଟା ଡିଟେଲ୍ସ ଲିଷ୍ଟ ମଧ୍ୟ ଆମେ ଏଠି ଡିସପ୍ଲେ କରିଦେଇଛି। ପ୍ଲସ୍ ସବୁ ପ୍ରକାର ଆସିଷ୍ଟାନ୍ସ ବୁଥ୍ କରାହେଇଛି ଏବଂ ଫୁଲ୍ ସିକ୍ୟୁରିଟି ଅଛି। ସବୁ ଯେଉଁ ଇଲେକ୍ସନ କମିଶନର ଗାଇଡ୍ଲାଇନ୍ସ ଅଛି ସେଇଟା ମାନିକି ଇଭିଏମ୍ ଡିସ୍ପର୍ସାଲ କରାହେବ। ଆମକୁ ଦିଆଯାଇଛି ବେଲଟ ୟୁନିଟ୍ ଦିଆଯାଇଛି, ଆମକୁ କଣ୍ଟ୍ରୋଲ ୟୁନିଟ୍ ଦିଆଯାଇଛି, ଭିଭିପ୍ୟାଟ୍ ଦିଆଯାଇଛି ଏବଂ ଆନୁଷଙ୍ଗିକ ଯାହା ଉପକରଣ ଗୁଡ଼ାକ ସେସବୁ ଆମେ ବର୍ତ୍ତମାନ ରିସିଭ୍ କରିକିରି ଚେକ୍ କରୁଛୁ। ବର୍ତ୍ତମାନ ଆମର ଟିମ୍ରେ ରହିଛନ୍ ଜଣେ ପ୍ରିଜାଇଡିଂ ଅଫିସର ହିସାବରେ ମୁଇଁ ଯାଉଛେ, ଫାର୍ଷ୍ଟ ପୁଲିଂ ଅଫିସର, ସେକେଣ୍ଡ ପୁଲିଂ ଅଫିସର ଓ ଥାର୍ଡ ପୁଲିଂ ଅଫିସର। ଡିସେମ୍ବର 5 ପଦମପୁର ଉପନିର୍ବାଚନ ପାଇଁ ଭୋଟ ଆସନ୍ତା ଡିସେମ୍ବର 8 ଘୋଷଣା କରାଯିବ ଫଳାଫଳ। 10 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ 257,474 ଜଣ ଭୋଟର। ପଦମପୁରରୁ ସନ୍ତୋଷ ଜେନା, ପରମେଶ୍ୱର ବେଉରିଆ, ତରୁଣ ସାହୁଙ୍କ ସହ ଯୁଧିଷ୍ଠର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।